ଆଜି ନୃସିଂହ ଚତୁର୍ଦ୍ଦଶୀ ମହାପ୍ରଭୁ ନୃସିଂହଙ୍କର ଆଜି ଜନ୍ମଦିନ। ଆମର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ସ୍ଥାନ ଅଛି, ନୃସିଂହ ଭଗବାନଙ୍କର ମନ୍ଦିର ବି ସେଠି ଅଛି। ମୋ ସୌଭାଗ୍ୟ ଆମର କୁଳଦେବତା ହେଲେ ମହାପ୍ରଭୁ ନୃସିଂହ। ଆଜି ତାଙ୍କ ଜନ୍ମୋତ୍ସବରେ ଏ ଅଞ୍ଚଳର ସବୁ ଲୋକମାନେ ସାମିଲ ହେଲେ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିବ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ନୃସିଂହ, ଏମାନଙ୍କ ଆଶୀର୍ବାଦ ଯୋଗୁଁ ସମାଜ ଦେଶ ଭଲ ରାସ୍ତାରେ ରହିବ, ଏଇଟା ମୋର ବିଶ୍ୱାସ।